ତୁନେଲ ମାରିଦେ ଫୁଲ କୁଣ୍ଡାରେ ପାଡ଼ିଦେ ଫୁଲ କୁଣ୍ଡାରେ ଆଦି ସାଇକେଲ ଚଲା ଶିଖିଗଲା ପୁରା ସୁଟିଂ ଗଲା ତୋର କ'ଣ ଭୁଲ ହେଇଯାଉଛି କି ସୁଟିଂ କଲା ବେଳେ ସାଇକେଲ ଭୁଲ ହେଇଯାଉଛି ଦହିବରା ଦହିବରା ହାଜି ପୁରା ଆଜି ଖାଇବୁ ଭାଇ ପଛେ କ'ଣ ଅଛି ମୁଁ ଦେଖିପାରୁନି ପଡ଼ିବି ନଉଟି ବୁଝିଲି ପଛେ କ'ଣ ଅଛି ଦେଖିପାରୁନି ନଉଟି ପଡ଼ିବି ଚଲେଇଯା ଚଲେଇଯା ଅନ୍ଧାର ଭିତରୁ ଆଦି ପୁରା ବାହାରିବ ଆଜ୍ଞା ଆମେ ମୋ ଆଡ଼େ କ'ଣ ଆଉଛୁ ଗାଡ଼ିର ଇନ୍ସୁରାନ୍ସ ଅଛି ତ ତୁ ଏମିତି ଚଲେଇ ପଳେଇବୁ ଭାଇ ହାଜିପୁର ଆସିବ ଆଉ ତୁ ଗୋଟେ ପଟେ ଉଞ୍ଚା କର ଗୋଟେ ପଟେ ଡାହାଣ ପଟେ ଉଞ୍ଚା କର ବାମ ପଟେ ଉଞ୍ଚା ହଁ ତୁ ରାଧିଆ ଭାଇନା ତୁ ନେ ରାଧିଆ ଭାଇନା ଭଳିଆ ତୁ ଚଲଉଛୁ ହେଲା ଷ୍ଟାଇଲ ତୁ ମାରୁଛୁ ସାଙ୍ଗାତି ଷ୍ଟାଇଲ ମାରୁଛି ହଁ ବା ତାକୁ ମୁଁ କହୁଛି ଯେମିତି ପେଡ଼ାଲ ଦେବା କଥା ଦଉନି ତୁ ବାଁ ଗୋଡ଼ ପେଡ଼ାଲ ଆଗ ମାରିବୁ ନା ଡାହାଣ ପଟେ ଆଗ ମାରିବୁ କହ ନା ଦିଟା ହବନି ମୁଁ ତତେ କହିଦଉଛି ଡାହାଣ ପଟେ ଉଞ୍ଚା ରହିଲା ଡାହାଣ ପଟେ ପେଡ଼ାଲଟା ଆସୁନୁ ଡାହାଣ ପଟେ ଉଞ୍ଚା ରହିଲା ଡାହାଣ ପଟେ ପେଡ଼ାଲଟା ମାରିକି ଆଣିବୁ ଆଣେ ହଁ ଏଇଠି ଉଠିଗଲା ଡାହାଣ ପଟେ ଆଗକୁ ବୁଲା ବୁଲେଇ ଦେ ବୁଲେଇ ଦେ ହଁ ବୁଲା ଉଠା ହଁ ଉଠା ହଁ ବାସ୍ ସେଠି ଡାହାଣ ପଟେ ମାର ହଁ ମାର ଗୋଟେ ପଟେ ମାରିବୁ ଆଉ ତୁ ଦୁଇ ପଟେ ଏକା ସାଙ୍ଗେ ମାରିବୁ ପଡ଼ିବୁ ନାହିଁ କୋଉଥିରେ କହେ ଆବେ ରୁକ ତୁ ଶନି ହେ ଶନି ଦେବାଲ ନେଇଯେଣ ବିୟର ଗେଲ ଆ